ବିମାନକୁ ମଣିଷର ସର୍ବୋତ୍ତମ ଉଦ୍ଭାବନ ବୋଲି ଗ୍ରହଣ କରାଯାଏ। ଅତ୍ୟାଧୁନିକ ଜ୍ଞାନ କୌଶଳର ସବୁଠାରୁ ସର୍ବଶ୍ରେଷ୍ଠ ଯନ୍ତ୍ର ଭାବେ ବିମାନ ଅଟେ। ଦିନକୁ ଦିନ ଏହା ଉପରେ ପରୀକ୍ଷା ନିରୀକ୍ଷା କରାଯାଇ ଏହାକୁ ଆହୁରି ସୁରକ୍ଷିତ କରାଯିବାର ପ୍ରଚେଷ୍ଟା ଚାଲିଛି। ଏହା ସତ୍ତ୍ୱେ ମଧ୍ୟ ବିମାନ ଦୁର୍ଘଟଣା ବାରମ୍ବାର ବଢ଼ିବାରେ ଲାଗିଛି। ଯଦି ଦେଖାଯାଏ ତେବେ ଭାରତରେ ଏପରି କିଛି ବିମାନ ଦୁର୍ଘଟଣା ହୋଇଛି ଯେଉଁଠି ଭାରତର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ପ୍ରାଣ ହରାଇଛନ୍ତି। ଆସନ୍ତୁ ଜାଣିବା ସେପରି କିଛି ମର୍ମନ୍ତୁଦ ବିମାନ ଦୁର୍ଘଟଣା ଏବଂ ଏଥିରେ ପ୍ରାଣ ହରାଇଥିବା କିଛି ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଉପରେ। ବିପିନ ରାୱତ, 2021 ଡିସେମ୍ବର 8। ଆକାଶରୁ ଆରପାରିକୁ ଚାଲିଯାଇଥିଲେ ଶତ୍ରୁ ଦେଶରେ ଆତଙ୍କ ରଚୁଥିବା ସର୍ଜିକାଲ ଷ୍ଟ୍ରାଇକ୍ର ସିଂହ ସାଜିଥିବା ଜେନେରାଲ ବିପିନ ରାୱତ। ତାମିଲନାଡୁର କୁନୁର ଅଞ୍ଚଳରେ ହଠାତ୍ ଆକାଶରୁ ଖସିପଡ଼ିଲା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17 V5। ଜଙ୍ଗଲର ନିଆଁ ଭଳି ମାତ୍ର କେଇ ମିନିଟ୍ ଭିତରେ ଏହି ଦୁର୍ଘଟଣାର ଖବର ସାରା ଦେଶରେ ବ୍ୟାପିଗଲା। ଦର୍ଜୀ ଖଣ୍ଡୁ, 2011 ଏକ ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦର୍ଜୀ ଖଣ୍ଡୁ। 5 ଦିନ ଖୋଜାଖୋଜି ପରେ ଏହି ଧ୍ୱଂସାବଶେଷ ମେ 4 ମିଳିଥିଲା। ସେ ହେଉଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। YAS ରାଜାଶେଖରା ରେଡ୍ଡି, 2009 ସେପ୍ଟେମ୍ବର 2 ଆଖି ବୁଜିଥିଲେ ତତ୍କାଳୀନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜାଶେଖରା। Bell 430 ହେଲିକପ୍ଟରରେ ଯାତ୍ରା କରୁଥିଲେ ରାଜାଶେଖରା। ଖରାପ ପାଗ ଯୋଗୁଁ ନାଲାମାଲ ଜଙ୍ଗଲରେ ବିମାନଟି ଖସି ପଡ଼ିଥିଲା। ଓପି ଜିନ୍ଦଲ ସୁରେନ୍ଦର ସିଂ, ଓପି ଜିନ୍ଦଲ ହରିୟାଣାର ଜଣେ ବିଶିଷ୍ଟ ଶିଳ୍ପପତି ତଥା ଶକ୍ତିମନ୍ତ୍ରୀ ଥିଲେ। କୃଷି ପୋର୍ଟଫୋଲିଓ ଧରିଥିବା ସୁରେନ୍ଦର ସିଂ ତାଙ୍କର ମନ୍ତ୍ରୀ ସହକର୍ମୀ ଥିଲେ। March 2005 ଉତ୍ତରପ୍ରଦେଶର ସାହାରନପୁର ନିକଟ ପଡ଼ିଆରେ ଏକ ରାଜନୈତିକ ସଭାରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ସେ ତାଙ୍କର କିଙ୍ଗ କୋବ୍ରା ହେଲିକପ୍ଟରରେ ଦିଲ୍ଲୀରୁ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଜିନ୍ଦଲ ଏବଂ ସିଂଙ୍କର ଦେହାନ୍ତ ହୋଇଥିଲା। ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ KS ସୋମ୍ୟା April 17, 2004 ଏକ ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ। ଏକ ନିର୍ବାଚନ ପ୍ରଚାରରେ ସାମିଲ ହେବାକୁ ବେଙ୍ଗାଲୁରୁରୁ କରିମନଗର ଅଭିମୁଖେ ଯାତ୍ରା କରୁଥିଲେ। ସୁନ୍ଦରିଆ ନାମରେ ସେ ବେଶ୍ ପରିଚିତ ଥିଲେ। ଅନେକ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ କନ୍ନଡ଼, ତାମିଲ, ମାଲାୟଲମ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ବିମାନ ଦୁର୍ଘଟଣାରେ ସେ ଏବଂ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା। ଜେଏମ୍ସି ବାଲାୟୋଗୀ ଲୋକସଭାର ଦ୍ୱାଦଶ ବାଚସ୍ପତି ଭାବରେ କାର୍ଯ୍ୟ କରୁଥିବା ବେଳେ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। March 3, 2002 ଆନ୍ଧ୍ରପ୍ରଦେଶର କୃଷ୍ଣ ଜିଲ୍ଲାରେ Bell 206 ହେଲିକପ୍ଟରରେ ଯାତ୍ରା କରୁଥିବା ହଠାତ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଆଖି ବୁଜିଥିଲେ ଜେଏମ୍ସି ବାଲାୟୋଗୀ। ମାଧବରାଓ ସିନ୍ଧିଆ, ପୂର୍ବତନ ରେଳମନ୍ତ୍ରୀ ମାଧବରାଓ ସିନ୍ଧିଆ ଦିଲ୍ଲୀରୁ ଉତ୍ତରପ୍ରଦେଶ କାନପୁର ଅଭିମୁଖେ ଯାତ୍ରା କରୁଥିଲେ, ଯେଉଁଠାରେ ସେ ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। 8 ଜଣଙ୍କୁ ନେଇ ଏକ 10 ସିଟ୍ ବିଶିଷ୍ଟ ବ୍ୟକ୍ତିଗତ ବିମାନ ଉଡ଼ାଣ ଭରିଥିଲା। ହଠାତ୍ ବିମାନରେ ନିଆଁ ଲାଗିଯାଇ ଉତ୍ତରପ୍ରଦେଶର ମଣିପୁରୀ ବାହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖରାପ ପାଗ ଏବଂ କ୍ଲାଉଡ୍ ବର୍ଷ ଦୁର୍ଘଟଣାର କାରଣ ବୋଲି ଦର୍ଶାଯାଇଥିଲା। ସଞ୍ଜୟ ଗାନ୍ଧୀ, ଭାରତୀୟ ରାଜନୀତିରେ ଯୁବ ଚେହେରାଙ୍କ କଥା ଉଠିଲେ ସଞ୍ଜୟ ଗାନ୍ଧୀଙ୍କ ନାଁ ଆଗକୁ ଆସେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ହେଉ କି ଯୁବ ନେତୃତ୍ୱଙ୍କୁ ଅଧିକାର ଦେବା କଥା ହେଉ, ସବୁଠି ଥିଲା ସଞ୍ଜୟଙ୍କ ପ୍ରଭାବ। ହେଲେ 1980 June 23 ବିମାନ ଚଲାଉଥିବା ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସୁରେନ୍ଦ୍ର ମୋହନ କୁମାର ମଙ୍ଗଲମ, ପୂର୍ବତନ ଲୋକସଭା ସାଂସଦ ସୁରେନ୍ଦ୍ର ମୋହନ କୁମାର ମଙ୍ଗଲମ। May 31, 1973 ଦିଲ୍ଲୀରେ ଇଣ୍ଡିଆନ୍ ଏୟାରଲାଇନ୍ସ 440 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାର୍କର କଲମରୁ ଏବଂ ତାଙ୍କ ଶ୍ରବଣ ଯନ୍ତ୍ରରୁ ତାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ପୁଞ୍ଚ ଏୟାର କ୍ରାଶ, ଲେଫ୍ଟନାଣ୍ଟ ଜେନେରାଲ ବିକ୍ରମ ସିଂ, ଲେଫ୍ଟନାଣ୍ଟ ଜେନେରାଲ ଦୌଲତ ସିଂ
ଏବଂ ଏୟାର ଭାଇସ୍ ମାର୍ଶଲ ଇଡବ୍ଲ୍ୟୁ ପିଣ୍ଟୋଙ୍କ ସମେତ ଭାରତୀୟ ସଶସ୍ତ୍ର ବାହିନୀର 6 ଜଣ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପୁଞ୍ଜ ଏୟାରକ୍ରାଫ୍ଟ ନାମରେ ଜଣାଶୁଣା। ଅଧିକାରୀମାନେ ଏକ ନୂତନ ୱାର୍ଡର ହେଡ୍ ଯାଞ୍ଚ କରିବାକୁ ଯାଉଥିଲେ, ସେତେବେଳେ ସେ ଯାଉଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।